ସୋ ନମସ୍କାର ସମସ୍ତଙ୍କୁ, ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ। ମୁଁ ବି ଆଜି ଗୋଟେ କମନ୍ ମ୍ୟାନ୍, ମୋ ସାଙ୍ଗର ରିକ୍ୱେଷ୍ଟରେ ମୁଁ ଏଇ ଭିଡ଼ିଓଟା ବନଉଛି। ଆଉ ଆଜିର ଟପିକ୍ ହେଉଛି ଯେଉଁ ଏକ୍ଜାମ୍ ବାତିଲ ପାଇଁ ପିଲାମାନେ ଗୋଟେ ଆନ୍ଦୋଳନ ମାନେ ଜାରି କରିଛନ୍ତି, ତା ବିପକ୍ଷରେ କିଛି ଡିମୋଟିଭେଟିଂ ଆଣ୍ଡ ଏମ୍ବାରାସିଂ ଆଣ୍ଡ ହାରାସିଂ ଟୁଇଟ୍ସ। ତ ଏମିତି ଆମେ ଟ୍ୱିଟର ଦେଖିବାକୁ ପାଉଛେ, ଯେଉଁ ଲୋକଙ୍କର ମାନେ ପ୍ଲସ୍ ଟୁ ପରୀକ୍ଷା ସହ କିଛି ଲେନ୍ ଦେନ୍ ବି ନାହିଁ, କେବଳ ତୁଚ୍ଛାଟାରେ ଭାଇରାଲ୍ ହେବା ପାଇଁ ସେମାନେ ପିଲାଙ୍କୁ ଟାର୍ଗେଟ୍ କରିକି ତାଙ୍କୁ ଗଣ୍ଡ ମୂର୍ଖ ଆଉ ଲେଖୁଛନ୍ତି ହେଉଛି ମାଡ଼ ମରା ହେଇଥିଲେ ତଳକୁ ଏଇ ଦୁର୍ଦ୍ଦଶା ଆସିନଥାନ୍ତା, ଏମିତି ଲେଖୁଛନ୍ତି। ସୋ ଆଉ ଲେଖୁଛନ୍ତି ହେଉଛି ଫ୍ରି ଫାୟାର୍ ଖେଳୁଥିଲେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲୁଥିଲେ, ଗୁଆ ଘିଅରେ ରିଲ୍ କରୁଥିଲେ। ସୋ ଦେଖ, ଫାଷ୍ଟ କଥା, ଯେଉଁମାନେ ଏମିତି ଟ୍ୱିଟ୍ କରୁଛନ୍ତି, ତମେ ଯେଉଁମାନଙ୍କୁ କହୁଛ ପର୍ଟିକୁଲାର କିଛି ବେସ୍ଟାକୁ ଟାର୍ଗେଟ୍ କର, ଏତିକି ପିଲାଙ୍କୁ କୁହାଯାଉଛି। ତମେ ପୁରା ପ୍ଲସ୍ ଟୁ ପିଲାଙ୍କୁ କହୁଛ, କିନ୍ତୁ ପୁରା ପ୍ଲସ୍ ଟୁ ପିଲା ଗୁଆ ଘିଅରେ ରିଲ୍ କରୁନାହାନ୍ତି କି ଏମିତି ଫ୍ରି ଫାୟାର୍ ଖେଳୁନାହାନ୍ତି କି ମାନେ ରିଲେସନସିପ୍ରେ ରହୁନାହାନ୍ତି। ତେଣୁ ତମେ ଦେଖ, ତମେ 50ଟା ପିଲାଙ୍କୁ ଟାର୍ଗେଟ୍ କରିକି କୁହ କି 60ଟା ପିଲାଙ୍କୁ, ତମେ ପୁରା ପ୍ଲସ୍ ଟୁ 1.5 ଲକ୍ଷ ପିଲାଙ୍କୁ ଟାର୍ଗେଟ୍ କରି କେଉଁ ହିସାବରେ କହୁଛ, ସେଇଟା ହେଉଛି ଚାଇଲ୍ଡ ଆବ୍ୟୁଜିଂ, ସେଇଟାକୁ କହନ୍ତି ମେଣ୍ଟାଲି ହାରାସମେଣ୍ଟ କହନ୍ତି, ସେଇଟାକୁ ଏମ୍ବାରାସମେଣ୍ଟ କହନ୍ତି। ଆଉ ସେଥିପାଇଁ କେସ୍ ବି ହେଇପାରେ ତମ ଉପରେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତମେ ଭାଇମାନେ କହୁଛ ଯେ ଟିକେ ଭାବ ତମର ଲେନ୍ ଦେନ୍ କ'ଣ ପ୍ଲସ୍ ଟୁ ଏକ୍ଜାମ୍ ସହ। କିଛି ଲେନ୍ ଦେନ୍ ନାହିଁ, ତମେ ଖାଲି ଭାଇରାଲ୍ ହେବା ପାଇଁ ପିଲାଙ୍କୁ ଡିମୋଟିଭେଟ୍ କରୁଛ। ଆଉ ତାଙ୍କୁ ଡିମୋଟିଭେଟ୍ ତ କରୁଛ। ଆଚ୍ଛା, ତମେ ଯଦି ଏକ୍ଜାମ୍ ଚାହୁଁଛ, ତମେ ଓପନ୍ଲି ନିଜ ମତ ରଖ ନା, ଟ୍ୱିଟର ଓପନ୍ ଅଛି, ବୋର୍ଡ଼ ଏକ୍ଜାମ୍ କରାଯାଉ କି ଇଏ ସିଏ। ତମେ ପିଲାମାନଙ୍କୁ ଏହା ଭିତରକୁ ଭିଡ଼ିକିରି ତାଙ୍କୁ ମୂର୍ଖ କହିବାର ମାନେ କ'ଣ? ମୋତେ ତମେ ଯଦି କହିବ ହେଉଛି ମୁଁ ଚାହୁଁଛି ଏକ୍ଜାମ୍ ବାତିଲ ହବ ବୋଲି, ମୁଁ ଏମିତି କହୁଛି, ନାଇଁ ଆକ୍ଚୁଆଲି ମୁଁ ଏମିତି ନୁହେଁ। ମୁଁ ନ୍ୟୁଟ୍ରାଲ୍ ପିଲା, ବୋର୍ଡ଼ ହେଲେ ବି ମୋର କିଛି ଅସୁବିଧା ନାହିଁ, କ୍ୟାନସଲ୍ ହେଲେ ବି ମୋର କିଛି ଅସୁବିଧା ନାହିଁ। ତେଣୁ ଆଜ୍ ଏ କମନ୍ ମ୍ୟାନ୍ ଯେଉଁଟା ମୁଁ ଦେଖୁଛି କହୁଛି, ତୁମେ ଏଇସବୁ ଯେଉଁ ଟ୍ୱିଟ୍ ଗୁଡ଼ା କରୁଛ, ଯେତେକ ପିଲା ଅଛନ୍ତି ତାଙ୍କୁ ଗୋଟେ ନେଗେଟିଭ୍ ପ୍ରଭାବ ପଡ଼ୁଛି ତାଙ୍କ ଉପରେ। ସିଏ ଗୋଟେ ଡିମୋଟିଭେଟ୍ ହେଉଛନ୍ତି ଭିତରୁ। ତୁମେ ତାଙ୍କୁ ସପୋର୍ଟ କରିବାକୁ ନେଇ ଠିକ୍ ଅଛି, ଆଟଲିଷ୍ଟ ଯଦି ବି ତାଙ୍କୁ ମାନେ ଡିମୋଟିଭେଟ୍ ହିଁ କରିବାର ଅଛି କର, କିନ୍ତୁ ଲାଙ୍ଗୁଏଜ୍ ଉପରେ ଟିକେ କଣ୍ଟ୍ରୋଲ୍ କର। ଗଣ୍ଡ ଗଧ ଏଗୁଡ଼ାକ କୁହନି, କାହିଁକିନା ସେମାନେ ବି କାହାର ପିଲା ଛୁଆ, କି ସେମାନେ ବି କାହାର କିଛି ବି। ଆଉ ଏମିତି କହିଲେ, ତମକୁ ଯଦି କିଏ କହିଲେ ତମକୁ ଖରାପ ଲାଗୁଛି ନା ନାହିଁ, ଆଉ ତମେ ସେମିତି କହୁଛ ହଁ ତମର ଲେନ୍ ଦେନ୍ ଥାନ୍ତା, ତମର କିଛି ଲେନ୍ ଦେନ୍ ନାହିଁ, ତମେ ଆସିକି ଶୋଧି ଦେଉଛ ପିଲାଙ୍କୁ। ସେମାନେ କ'ଣ ଖାଲି ପଢ଼ୁଛନ୍ତି? ମାନେ ଟୁ ବି ଅନେଷ୍ଟ, ଖରାପ ଲାଗେ ଭାଇ। ମୁଁ ଏଥିପାଇଁ କହୁନି ଯେ ମୁଁ ଚାହୁଁଛି, ଦେଖ ଭାଇ, ମୁଁ ଆଉ ଥରେ କହୁଛି, ମୁଁ ନ୍ୟୁଟ୍ରାଲ୍ ପିଲା, ମୁଁ ବିଜେପିରେ ସାଇନ୍ସ ପଢ଼େ, ମୁଁ ନ୍ୟୁଟ୍ରାଲ୍ ପିଲା। ତେଣୁ ସେମାନଙ୍କୁ ମୋର ଅନୁରୋଧ, ଟିକେ ପିଲାମାନଙ୍କୁ ଯଦି ସପୋର୍ଟ କରୁନ, ଡିମୋଟିଭେଟ୍ କରନି। ଯଦି ଡିମୋଟିଭେଟ୍ ବି ହିଁ କରିବାକୁ ଇଚ୍ଛା ତମର, ସେଇଆ ହିଁ କାମ ଅଛି, କର। କିନ୍ତୁ ଲାଙ୍ଗୁଏଜ୍ ଉପରେ ଟିକେ କଣ୍ଟ୍ରୋଲ୍ କର ପ୍ଲିଜ୍। ସୋ ଏତିକି ମୁଁ କହିବି, ଯେଉଁମାନେ ସବୁ ଏମିତି ଡିମୋଟିଭେଟିଂ ମାନେ କମେଣ୍ଟସ୍ ଗୁଡ଼ାକ କରୁଛନ୍ତି ଟ୍ୱିଟରରେ। ଦେଖ ଭାଇ, ପରୀକ୍ଷା ହେଲେ ଭାଇ ମୋର କିଛି ଅସୁବିଧା ନାହିଁ, ମୁଁ ପଢ଼ୁଛି ପରୀକ୍ଷା ପାଇଁ, ଆଉ ପଢ଼ୁ ବି ଥିବି, ପାଠ କୁଆଡ଼େ ଯାଉନି କ୍ୟାନସଲ୍ ହେଲେ ବି। ବଟ୍ ତମେ ଯେଉଁ କହୁଛ, ଟିକେ କିଛି ପିଲାଙ୍କୁ ଟାର୍ଗେଟ୍ କରିକି ଯଦି କହୁଛ, ଟିକେ ଜଗି ରଖି କୁହ। ପ୍ଲସ୍ ଟୁ ପିଲାଙ୍କୁ, ସବୁ ପିଲାଙ୍କୁ କୁହନି। ଆମେ ପଢ଼ୁଛୁ, ତମେ ଆମକୁ କହିବ ଯଦି ଫ୍ରି ଫାୟାର୍ ଖେଳୁଛୁ, ଗୁଆ ଘିଅରେ ଡ୍ୟାନ୍ସ କରୁଛୁ, ଭାଇ ଆମେ ସେମିତି ନୁହେଁ ନା। ଟିକେ ସବୁ ପିଲାଙ୍କୁ କୁହନି, ଜଗି ରଖି କୁହ। ଆଉ ଯେତିକି ପିଲାଙ୍କୁ ବି କହୁଛ, ଟିକେ ଲାଙ୍ଗୁଏଜ୍ ଉପରେ କଣ୍ଟ୍ରୋଲ୍ କର। ଏତିକି କହିବି ଭାଇମାନେ। ଯଦି ଆପଣମାନେ ମୋ ସହ ରାଜି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି ସେୟାର କରନ୍ତୁ। ଆଉ କମନ୍ ମ୍ୟାନ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଉ ଦେଖନ୍ତୁ, ଯଦି ଆମର ମାନେ ଚିନ୍ତାଧାରା ଟିକେ ବି ମେଳ ଖାଉଛି, ଆଉ ତମେ ଆମ ସପୋର୍ଟରେ ଆପଣମାନେ ରହିଲେ, ଆମେ ମଧ୍ୟ ଆପଣଙ୍କ ସପୋର୍ଟରେ ରହିବୁ। କମନ୍ ମ୍ୟାନ୍କୁ ବଢ଼ିବାକୁ ମାନେ ଆପଣମାନେ ସାହାଯ୍ୟ କଲେ, ଆମେ ମଧ୍ୟ ଆପଣଙ୍କ ଚିନ୍ତାଧାରା ଅନୁସାରେ କଥା କହିବୁ। ଆପଣଙ୍କ ସପୋର୍ଟ ନେଇକି ଆପଣଙ୍କ ମତଟା ପ୍ରକାଶ କରିବାକୁ ପୁରା ଚେଷ୍ଟା କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ।